ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ରେ କାମ କରିବା ଓ ପପୁଲାରିଟି ପାଇବା ସତ୍ତ୍ୱେ ବିବାହ ବା କୌଣସି କାରଣବଶତଃ ଏଠାରୁ ଦୂରେଇ ଯିବା ହିରୋଇନ୍ମାନଙ୍କ ପାଇଁ ଏକ ସାଧାରଣ କଥା। ମାତ୍ର ବହୁତ କମ୍ ହିରୋଇନ୍ ଯେଉଁମାନେ କି ନିଜର ଦ୍ୱିତୀୟ ଇନିଂସ ଓଲିଉଡ଼ରେ ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। ଆଜି ଆସନ୍ତୁ ଜାଣିବା ସେମିତି କିଛି ହିରୋଇନ୍ମାନଙ୍କ ବିଷୟରେ। ପ୍ରଥମେ ଆସୁଛନ୍ତି ସୋମା ଭୂମି। ଓଡ଼ିଆ ଆଲବମ୍ରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ସୋମା ଭାଗ୍ୟ ବିଧାତା ସିରିଏଲ ମାଧ୍ୟମରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ବହୁତ ସୁନ୍ଦର ଆକ୍ଟିଂ କରୁଥିବା ସମୟରେ ସେ ଛୋଟ ପର୍ଦ୍ଦାରୁ କିଛି ବର୍ଷ ପାଇଁ ଉଭେଇ ଗଲେ। ଏବେ ପୁଣି ଥରେ ସାର୍ଥକ ଚ୍ୟାନେଲର ଅର୍ଦ୍ଧାଙ୍ଗିନୀ ସିରିଏଲ ମାଧ୍ୟମରେ ନିଜ ସେକେଣ୍ଡ ଇନିଂସ ଆରମ୍ଭ କରିଛନ୍ତି। ଏହାପରେ ଆସୁଛନ୍ତି ସୋଫିଆ ଆଲମ। ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର କାନ୍ଦୁରୀ ଭାବରେ ଘରେ ଘରେ ପରିଚିତ ସୋଫିଆ ଆଲମ, ଦୁହିତା ସଂସ୍କାର ଏପରି ସିରିଏଲ ମାଧ୍ୟମରେ ଦର୍ଶକମାନଙ୍କର ହୃଦୟ ସେ ଜିତିପାରିଥିଲେ। ମାତ୍ର ସେ ମଧ୍ୟ କିଛି ଦିନ ପାଇଁ ଛୋଟ ପର୍ଦ୍ଦାରୁ ଉଭେଇ ଯାଇଥିଲେ। ଏବେ ସାର୍ଥକର ଗୋଟିଏ ସିରିଏଲ ମାଧ୍ୟମରେ ପୁଣି ଥରେ ଲୋକମାନଙ୍କ ପାଖକୁ ସେ ଫେରି ଆସିଛନ୍ତି। ଏହାପରେ ଆସୁଛନ୍ତି ରାଜେଶ୍ୱରୀ ରାୟ ମହାପାତ୍ର। ଅନେକ ଲୋକପ୍ରିୟ ସିରିଏଲ ମାଧ୍ୟମରେ ଲୋକମାନଙ୍କ ମନକୁ ଛୁଇଁ ପାରିଥିବା ରାଜେଶ୍ୱରୀ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ ତୋ ପାଇଁ ମୁଁ ସିରିଏଲ ମାଧ୍ୟମରେ। ଏଥିରେ ସେ ଗୋଟିଏ ନେଗେଟିଭ କ୍ୟାରେକ୍ଟରରେ ଦେଖାଦେଇଥିଲେ, ମାତ୍ର ଏବେ କ୍ୟାନ୍ସରରେ ପୀଡ଼ିତ ଥିବା କଥା ସେ ନିଜ ସୋସିଆଲ ମିଡ଼ିଆରେ ଜଣାଇଛନ୍ତି, ଯାହାଫଳରେ ସେ ଏହି ସିରିଏଲରୁ କିଛି ଦିନ ପାଇଁ ଦୂରେଇ ଯାଇଛନ୍ତି। ଏହାପରେ ଆସୁଛନ୍ତି ପ୍ରିୟା ଚୌଧୁରୀ। ବଡ଼ ପର୍ଦ୍ଦାରେ ନିଜର ନିଖୁଣ ଅଭିନୟ ଦ୍ୱାରା ଲୋକପ୍ରିୟତା ହାସଲ କରିଥିବା ପ୍ରିୟା କିଛି ବର୍ଷ ପାଇଁ ଉଭାନ ହୋଇଯାଇଥିଲେ। ନିଜ ବିବାହ ପରେ ସେ ଅଭିନୟ ଜଗତରୁ ଦୂରକୁ ଚାଲିଯାଇଥିବାର ଜଣାପଡ଼ିଥାଏ। ଏବେ ସେ କିଛି ଦିନ ପୂର୍ବରୁ ଛୋଟ ପର୍ଦ୍ଦା ମାଧ୍ୟମରେ ଦର୍ଶକମାନଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି। ଏହାପରେ ଆସୁଛନ୍ତି ନୀତୁ ମିଶ୍ର। ଗାୟତ୍ରୀ ସିରିଏଲରେ ଅଭିନୟ କରି ବେଶ୍ ଲୋକପ୍ରିୟତା ଅର୍ଜନ କରିଥିବା ଏହି ଅଭିନେତ୍ରୀ କିଛି ବର୍ଷ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଇଥିଲେ। ଏବେ ସେ ପୁଣି ଥରେ ଲୋକପ୍ରିୟ ସିରିଏଲ ନୂଆ ବୋହୂ ମାଧ୍ୟମରେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କୁ ଶାଶୁ ଭୂମିକାରେ ଦେଖିବାକୁ ମିଳିଛି। ଏହାପରେ ଆସୁଛନ୍ତି ସୋମା ହୋତା। ଏହି ଅଭିନେତ୍ରୀ ବେଶ୍ କିଛି ଲୋକପ୍ରିୟ ଆଲବମ୍ରେ ଅଭିନୟ କରି ଲୋକମାନଙ୍କର ମନ ଜିତିପାରିଥିଲେ। କିଛି ବର୍ଷ ଅଭିନୟ କ୍ଷେତ୍ରରୁ ଦୂରେଇ ରହିବା ପରେ ସେ ଏବେ ଫେରି ଆସିଛନ୍ତି ଅର୍ଦ୍ଧାଙ୍ଗିନୀ ସିରିଏଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏଇମାନେ ଥିଲେ ଓଲିଉଡ଼ର ନାମୀଦାମୀ କଳାକାର, ଯେଉଁମାନେ କି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇ ପୁଣି ଥରେ ନିଜର ଦ୍ୱିତୀୟ ଇନିଂସ ଆଉଥରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଛନ୍ତି। ଆଉ ଆପଣମାନଙ୍କୁ ଏହି ହିରୋଇନ୍ମାନଙ୍କ ଭିତରୁ କେଉଁ ହିରୋଇନ୍ଙ୍କ ଆକ୍ଟିଂ ସବୁଠୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏହିଭଳି ନ୍ୟୁଜ୍ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।